ନବୀନଙ୍କ ତୃତୀୟ ସରକାର ଶେଷ ହୋଇ ପଞ୍ଚମ ସରକାର ଚାଲିଛି। ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦେବୀ ନଦୀ ଉପରେ ନିର୍ମାଣାଧୀନ ତଳତା ସେତୁ ଏଯାଏଁ ନିର୍ମାଣ ସରିନି। 2014 ମସିହା ନିର୍ବାଚନ ପୂର୍ବରୁ 2013 ନବୀନ ପଟ୍ଟନାୟକ ଏହି ସେତୁର ଶିଳାନ୍ୟାସ କରି 2 ବର୍ଷ ମଧ୍ୟରେ ଶେଷ ହେବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତିକୁ 7 ବର୍ଷ ପୁରିଛି, ହେଲେ ଏପର୍ଯ୍ୟନ୍ତ ସେତୁ ନିର୍ମାଣ ହୋଇପାରିନି। 2014 ଜାନୁଆରୀରେ କଲିକତାର ରୟାଲ କନଷ୍ଟ୍ରକ୍ସନ 30 କୋଟି ଟଙ୍କା ବ୍ୟୟରେ 2 ବର୍ଷରେ କାର୍ଯ୍ୟ ସାରିବା ପାଇଁ ପୂର୍ତ୍ତ ବିଭାଗ ସହିତ ବୁଝାମଣା ପତ୍ରରେ ସ୍ୱାକ୍ଷର ହୋଇଥିଲା। ସେତୁ ନିର୍ମାଣ ହୋଇନଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଏବେ ଅସନ୍ତୋଷ ପ୍ରକାଶ ପାଇଛି। କ'ଣ ଆମେ କହିବା, ସେମାନେ ତ ଖାଲି ଦର୍ଶାଇଲେ କ'ଣ ଆମର ଲସ୍ ହେଉଛି ଏମିତି ପ୍ରକାର କହିକିରି ଗଲେ, ଆମକୁ ଜିନିଷପତ୍ର ସବୁ ଉଠେଇ ନେଇଗଲେ। ବର୍ତ୍ତମାନ ଆମେ ଯେଉଁ ପ୍ରକାର ଅସୁବିଧାର ଏଇଠି ସମ୍ମୁଖୀନ ହେଉଛୁ, ଆମ ଯୋଡ଼ିଏ ପଞ୍ଚାୟତ, ସେଇଟା ବି ଆମେ ଡଙ୍ଗା ସାହାଯ୍ୟରେ ଯିବା ଆଶା କରୁଛୁ, ଅଞ୍ଚଳରେ ଡଙ୍ଗା ସେ କେତେବେଳେ କ'ଣ ହେବ ସେ କଥା ବି କହିହେବନି। ପିଲା କଲେଜ ଫଲେଜ ଯାଉଛନ୍ତି, ମେଡ଼ିକାଲ ଯିବା ପାଇଁ ଅସୁବିଧା, କଲେଜ ଯାଉଛନ୍ତି ପିଲା ସେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି ମାନେ ଘାଟପାରି, ତେଣୁକରି ସେ ବ୍ରିଜ କେମିତି ପ୍ରକାର ହେବ କ'ଣ କରିବ ସେ ବିଷୟରେ ଟିକେ ଆପଣ ଇଏ କରିବେ। ଭାରତର ସ୍ୱାଧୀନତାର 73 ବର୍ଷ ପୁରିଗଲା, କିନ୍ତୁ ଆମର ଏତେ ପଞ୍ଚାୟତ ଅବହେଳିତ ଆପଣ ଦେଖିଲେ ଧାରଣା କରିପାରିବେନି। ନା ସ୍ୱାସ୍ଥ୍ୟ ନା ଶିକ୍ଷା, ଆମର ଏପଟେ ମାନେ ପାଠ ପଢ଼ିବା ପାଇଁ ଯେଉଁ ଟିଚରମାନେ ଆସୁଛନ୍ତି ଭାରି ଅସୁବିଧାରେ ମାନେ ଆସୁଛନ୍ତି। ଦୀର୍ଘ ଦିନ ଥିଲା ଆମର ଦାବି ଥିଲା ଗୋଟେ ଯେ ଗୋଟେ ସେତୁ ପାଇଁ, ଏପର୍ଯ୍ୟନ୍ତ 2013 ମସିହାରୁ 2020 ମସିହାରେ ଏ ସେତୁଟି ସରିପାରିଲାନି, ଆଉ କେବେ ବି ସରିବ ସେ ମାନେ ଅନିଶ୍ଚିତତା ଭିତରେ ଅଛି, ଆମେ ସେ କଥା କହିପାରୁନାହୁଁ। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି ଏହାର କିଛି ସୁଫଳ ହୋଇପାରୁନାହିଁ। ଆଉ ବର୍ତ୍ତମାନ କଣ୍ଟ୍ରାକ୍ଟର ଆସୁଛି, ଅଧା କାମ କରୁଛି, ଅଧା କାମ କରିକି ପଳାଉଛି, ଏପର୍ଯ୍ୟନ୍ତ କିଛି ବି ତା'ର ସୁଫଳ ହୋଇପାରିଲାନି। ସେତୁରୁ ମୋଟ 37 ପିଲାର ମଧ୍ୟରୁ 24 ପିଲାର କାମ ସରିଛି, ବାକି 3 ପିଲାର ଦେବୀ ନଦୀ ଭିତରେ ଅବ୍ୟବସ୍ଥାରେ ରହିଛି। ସେତୁ କାମ 2 ବର୍ଷ ହେଲା ବନ୍ଦ ରହିଛି। ନିମ୍ନମାନର କାମ ଓ ସମୁଦ୍ର ପାଣି ସଂସ୍ପର୍ଶରେ ଆସିବା ପରେ ରୋଡ଼ରେ ମଧ୍ୟ ଏବେ କଳଙ୍କ ଲାଗିଯାଇଛି। ସେତୁ ନିର୍ମାଣ ପାଇଁ ଠିକା ନେଇଥିବା କଲିକତାର ଠିକା ସଂସ୍ଥା ଏହାର ଭିତରେ 2 ବର୍ଷ ହେବ ପେଡ଼ି ପୁଟୁଳି ବାନ୍ଧି ଛୁ ମାରିଛି। ଅନ୍ୟପଟେ ପ୍ରଶାସନ ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ କାର୍ଯ୍ୟ କରୁଥିବା ସଂସ୍ଥା ଉପରେ ଦେଖାଇଛନ୍ତି ଅହେତୁକ ଅନୁକମ୍ପା। ଆହୁରି 31,61,30,000 ଟଙ୍କା ଆବଶ୍ୟକ ବୋଲି ଏକ ଡେଭିଏସନ୍ ପ୍ରସ୍ତାବ ପଠାଇଛନ୍ତି। ଏହା ବାଦ୍ ଦେବୀ ନଦୀରେ ପ୍ରଖର ସ୍ରୋତ ପ୍ରବାହିତ ହେଉଥିବା ଯୋଗୁଁ ପିଲର ତିଆରି ହୋଇପାରୁନଥିବା ସଫେଇ ଦିଆଯାଇଛି। ଏଠି ପ୍ରଶ୍ନ ଉଠେ, ପ୍ରଶାସନର ଏହି ସଂସ୍ଥା ପ୍ରତି ଏତେ ଅନୁକମ୍ପା କାହିଁକି, ଯେଉଁଠି ପ୍ରଖର ସ୍ରୋତର ହୋଇପାରୁନାହିଁ? ବାସ୍ତବରେ ସେଠି ବାଲିଚର କାର୍ଯ୍ୟ ଆରମ୍ଭ ପୂର୍ବରୁ ସେତୁ ପୂର୍ଣ୍ଣାଙ୍ଗ ପାଇଁ 30 କୋଟି ବ୍ୟୟ କିପରି ଆକଳନ କରାଗଲା? ସେତୁ ନିର୍ମାଣ ପୂର୍ବରୁ ପ୍ରାକ୍ ଆକଳନ, ମାଟି ପରୀକ୍ଷା, କ୍ଷେତ୍ର ପରିଦର୍ଶନ ଓ ବ୍ୟୟ ଅଟକ ବିଭାଗୀୟ ବୈଷୟିକ ପରାମର୍ଶ କିପରି କରିଥିଲେ? ପ୍ରଶାସନ ଓ ଠିକା ସଂସ୍ଥା ମଧ୍ୟରେ କିଛି ଅଦୃଶ୍ୟ ଚୁକ୍ତି ହୋଇନାହିଁ ତ? ଏପରି ଅନେକ ପ୍ରଶ୍ନ ସାଧାରଣ ଲୋକ କରିବା ସହିତ କାକଟପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ଉପରିସ୍ଥିତ ଅଧିକାରୀ ଓ ଶାସକ ଦଳର ଉଦାସୀନ ମନୋଭାବ ଯୋଗୁଁ ସେତୁ କାର୍ଯ୍ୟ ବିଳମ୍ବ ହେଉଥିବା ସ୍ଥାନୀୟ ଜନତା କହିଛନ୍ତି। କୋଣାର୍କରୁ ପ୍ରକାଶ କାଣ୍ଡି, ଜିଏନ୍ ଓଡ଼ିଆ।